ଦେବେନ୍ଦ୍ର ଫଡନଭିସ୍ ମେୟରରୁ ମୁଖ୍ୟମନ୍ତ୍ରୀ 1877 ଦିନ ପରେ ପୁଣି ମୁଖ୍ୟମନ୍ତ୍ରୀ ପଦକୁ ଫେରିଲେ ଫଡନଭିସ୍। ପଦକୁ ପୁରା ନାମ ଦେବେନ୍ଦ୍ର ଗଙ୍ଗାଧର ରାଓ ଫଡନଭିସ୍। ନାଗପୁର ସହରରେ 22 ଜୁଲାଇ 1970 ମରାଠୀ ବ୍ରାହ୍ମଣ ପରିବାରରେ ଜନ୍ମ। ଶିକ୍ଷା ଆଇନରେ ସ୍ନାତକ, ବିଜନେସ୍ ଓ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟରେ ଡିଗ୍ରୀ, ଆର୍ଏସ୍ଏସ୍ ଓ ଭାରତୀୟ ଜନସଂଘ ସହ ସମ୍ପୃକ୍ତ ଥିଲେ ଫଡନଭିସ୍ଙ୍କ ବାପା। ମହାରାଷ୍ଟ୍ର ବିଧାନ ପରିଷଦର ସଦସ୍ୟ ବି ଥିଲେ ତାଙ୍କ ବାପା। ଛାତ୍ର ଅବସ୍ଥାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ ଥିଲେ ସକ୍ରିୟ। ବିଜେପିର ୱାର୍ଡ ସଂଯୋଜକ ଭାବରେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ମାତ୍ର 22 ବର୍ଷ ବୟସରେ ନାଗପୁର ନଗରପାଳିକାର କାଉନସିଲର ନିର୍ବାଚିତ ହୋଇଥିଲେ। ମାତ୍ର 27 ବର୍ଷ ବୟସରେ ନାଗପୁର ନଗରପାଳିକାର ମେୟର ଭାବରେ ନିର୍ବାଚିତ ହୋଇଥିଲେ। ୧୯୯୨ରେ ପ୍ରଥମ ଥର ପାଇଁ ମହାରାଷ୍ଟ୍ର ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଫଡନଭିସ୍। 2017ରେ ମହାରାଷ୍ଟ୍ର ବିଜେପିର ସଭାପତିତ୍ୱ ଦାୟିତ୍ୱ ନେଇଥିଲେ ଫଡନଭିସ୍। ତାଙ୍କ ସଭାପତିତ୍ୱରେ ବିଜେପି 2014 ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ସର୍ବାଧିକ 122 ଆସନରେ ବିଜୟୀ ହୋଇଥିଲା। 2014ରେ ମାତ୍ର 44 ବର୍ଷ ବୟସରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ଶରଦ ପାୱାରଙ୍କ ପରେ ମହାରାଷ୍ଟ୍ରର ସବୁଠୁ କମ୍ ବୟସର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଦେବେନ୍ଦ୍ର ଫଡନଭିସ୍। ସେ 2019ରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ମାତ୍ର 80 ଘଣ୍ଟା ଭିତରେ ଦେବାକୁ ପଡ଼ିଥିଲା ସିଏମ୍ ପଦରୁ ଇସ୍ତଫା। ରାଜନୀତି ସହ ମଡେଲିଂ ବି କରନ୍ତି ଦେବେନ୍ଦ୍ର ଫଡନଭିସ୍। ପୂର୍ବତନ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କୁ ତାଙ୍କୁ ମଡେଲ ବିଧାୟକ ବୋଲି ଡାକୁଥିଲେ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।